ଗାଁରୁ ଗଡିଲା ଲକ୍ଷ୍ମୀ ଏକ୍ସପ୍ରେସ ପାଞ୍ଚ ଟଙ୍କାରେ ଯାଇପାରିବେ ଯାତ୍ରୀମାନେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କେନ୍ଦୁଝରରେ ଯୋଗାଯୋଗର ମାଧ୍ୟମ ପାଲଟିଲା ଲକ୍ଷ୍ମୀ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦୁଝର ଠାରେ ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟନା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ଅତିଥି ଭାବେ ଉପସ୍ଥିତ ଥିଲେ। ଆଜି ଘରେ ଘରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କେଉଁଝର ଜିଲ୍ଲା ପାଇଁ। ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବିକାଶ କ୍ଷେତ୍ର କ୍ରମାନ୍ୱୟରେ ସବୁ ପ୍ରକାର ଯେଉଁ ବିକାଶ ଚାଲିଛି, ଆଜି ଯାତାୟାତର ସୁବିଧା ପାଇଁ ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ସଦର ମହକୁମା ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟରକୁ ଲୋକଙ୍କର ସହଜରେ ଯିବା ଆସିବା କେମିତି କରିପାରିବେ, ସେଇଥିପାଇଁ ଲକ୍ଷ୍ମୀ ବସ୍ର ଯୋଜନା। କେନ୍ଦୁଝରରେ ଆଜିଠାରୁ 11ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ ଓ ସଦର ମହକୁମାକୁ ଯୋଡ଼ିବ ଏହି ଲକ୍ଷ୍ମୀ ବସ୍, ଏବଂ 70ଟି ବସ୍ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ, ଯେ କେନ୍ଦୁଝର ଜିଲ୍ଲାକୁ ଏତେ ସେମାନେ ଭଲ ପାଉଛନ୍ତି, ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଘରେ ଘରେ ଲକ୍ଷ୍ମୀ ଯୋଜନା ପହଞ୍ଚିବା ପାଇଁ। 70ରୁ ଉର୍ଦ୍ଧ ବସ୍ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଲୋକାର୍ପିତ କରିଛନ୍ତି। ପ୍ରତ୍ୟେକ ଗୋଟେ ଗରିବ ମାଉସୀ ଯେଉଁ ଚିନ୍ତା କରୁଥିଲା ସକାଳେ ଯିବି କେମିତି ସହରକୁ, ଏ ଯେଉଁ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହରକୁ ଯିବା ପାଇଁ ଗମନାଗମନର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାରା କେନ୍ଦୁଝର ଜିଲ୍ଲା ଆଜି ଉତ୍ସବ ମୁଖର, ଏବଂ ଜିଲ୍ଲା ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସାର୍ଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍ର ଶୁଭାରମ୍ଭ କରିଛନ୍ତି, ଯେଉଁ ଦିନରେ ଟିୟର୍ 1ରେ 74 ବସ୍, ଟିୟର୍ 2ରେ 12ଟା ବସ୍ ଆରମ୍ଭ ହେବ। ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ ଏହାର ବେନିଫିଟ୍ ନେଇପାରିବେ, ସମସ୍ତଙ୍କ ସପୋର୍ଟରେ ଏଇଟା ଭଲ ସ୍ମୃତି ପୁରା ଜିଲ୍ଲାରେ ଚାଲିବ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକ ଓ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ଏକ ଯୁଗାନ୍ତକାରୀ ପଦକ୍ଷେପ। ପରିବହନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ଓ ଆରାମଦାୟକ ବସ୍ ସେବା ଯୋଗାଯୋଗର ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି, ଫଳରେ ଗ୍ରାମାଞ୍ଚଳରେ ଚାଷୀ ସହଜରେ ଓ ଅଳ୍ପ ଭଡ଼ାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଆଣି ବ୍ଲକ ମୁଖ୍ୟାଳୟ କିମ୍ବା ଜିଲ୍ଲା ସଦର ମହକୁମାରେ ପହଞ୍ଚି ଉଚିତ ମୂଲ୍ୟ ପାଇପାରିବ। ମୁଁ ତ ବହୁତ ଖୁସି, ଯେହେତୁ ଆମ ପଞ୍ଚାୟତରେ ମୋ ଲକ୍ଷ୍ମୀ ବସ୍ ଘରେ ଘରେ ଚାଲିବ, ତେଣୁ ମାଆ ମାନଙ୍କର ବି ବହୁତ ସୁବିଧା ହେବ। ମାଆ ମାନେ ଯିବା ଆସିବାରେ ବହୁତ ଅସୁବିଧା ବି ପାଉଥିଲେ, ତେଣୁକରି ମୁଁ ବହୁତ ଖୁସି ଅଛି। ଆଉ ମୋର SHG ମାଆ ମାନେ ବି ବହୁତ ଖୁସି ହେବେ, ଆମେମାନେ ବି ବହୁତ ଖୁସି ହେବୁ। ଏଇ ଯୋଜନା ଦ୍ୱାରା ଆମେ ବହୁତ ଖୁସି ହେଇଛୁ, ବହୁତ ଲୋକ ଉପକୃତ ହେଇପାରିବେ, ମାତ୍ର 5 ଟଙ୍କାରେ ଉପକୃତ ଅଛି। ଏଥିରେ ଆମେ ଘରୁ ବାହାରିକି ଆମ GP କେତେ ଅସୁବିଧାରେ ଆସୁଛୁ, ବ୍ଲକ ଏରିଆରେ ଆସିକି ପହଞ୍ଚି ଯାଇପାରିବୁ, ବହୁତ ଖୁସି ଆମକୁ ଆଣିକି ଦେଇଛି। ପ୍ରତ୍ୟେକ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସଫଳ ହେଉଛି, ମୁଁ ଭାବୁଛି ବହୁତ ସଫଳ ହେବ, ବହୁତ ଲୋକ ଉପକୃତ ହେଇପାରିବେ। ସେହିପରି ଗ୍ରାମାଞ୍ଚଳର ପିଲାମାନେ ଏହି ବସ୍ରେ ଯିବା ଆସିବା କରି ଉଚ୍ଚ ଶିକ୍ଷା ଗ୍ରହଣ କରିପାରିବେ। ସବୁଠାରୁ ବଡ଼ କଥା ହେଲା ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନେ 5 ଟଙ୍କାରେ ଏହି ବସ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବସ୍ ଗୁଡିକ ରହଣି ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ତଥା ସମସ୍ତ ସୁବିଧା ସୁଯୋଗ ରହିଥିବା ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି।